ପ୍ରତ୍ୟେକ ଜିଲ୍ଲାର ବିକାଶ କରିବା ପାଇଁ ରାଜ୍ୟ ସରକାର ଗୋଟିଏ ପଟେ ଅନୁଦାନ ଦେବାରେ ଅବହେଳା କରୁନଥିବା ବେଳେ ଠିକ୍ ସେହିଭଳି କେନ୍ଦ୍ର ସରକାରଙ୍କର ମଧ୍ୟ ଅନୁଦାନ କମ୍ ନୁହେଁ। କାହିଁକି ଏ କଥା ଆମେ କହୁଛୁ ନା, ବର୍ତ୍ତମାନ ଆମେ କିଛି ଲୋକଙ୍କ ଠାରୁ ଖବର ମଧ୍ୟ ପାଉଛୁ ଯେ ଗଜପତି ଜିଲ୍ଲା ପାଇଁ କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ପକ୍ଷରୁ 11,60,00,000 ଟଙ୍କା ଆସିଛି କାହିଁକିନା ନା ପ୍ରତ୍ୟେକ ଜିଲ୍ଲାର ବିକାଶ କରିବା ପାଇଁ। କିନ୍ତୁ ଏଠାରେ ଯାହା ଅଭିଯୋଗ ଆମ ପାଖରେ ପହଞ୍ଚୁଛି ଯେ ଗଜପତି ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ କୁଆଡ଼େ ଏକ ବ୍ଲକମାନଙ୍କୁ କିଛି ପାତ୍ର ଅନ୍ତର ନୀତି କରିଥିବା ଯୋଗୁଁ ବର୍ତ୍ତମାନ ନୂଆଗଡ଼ ଏବଂ ଆରୁଗୁଦିଗିରି ବ୍ଲକକୁ ସେହି ନୀତି ଆୟୋଗର ଟଙ୍କା ଯେଭଳି ଭାବେ ପହଞ୍ଚି ପାରୁନି, ତେଣୁ ଏ ନେଇ ମଧ୍ୟ ଆଜି ଆପଣ ଦେଖିପାରୁଥିବେ ଇଏ ହେଉଛି ଆରୁଗୁଦିଗିରି ବ୍ଲକର ଦୃଶ୍ୟ ଏବଂ ଏଠାରେ ଆଜି ଅସଂଖ୍ୟ ସଂଖ୍ୟାରେ ଯୁବଗୋଷ୍ଠୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସେମାନଙ୍କର ଏ ଯେଉଁ ଦାବି ରହିଛି ଏମାନେ କାହିଁକି ଆଜି ଏଠାରେ ଜମା ହେଇଛି ଆମେ ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ତ ଆପଣ ଆଜି ଯେଉଁ ଏଠାରେ ଯେଉଁ ଜମା ହେଇଛନ୍ତି ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଆପଣମାନେ କ'ଣ ଦାବି ରଖୁଛନ୍ତି? ଆଜ୍ଞା ଦେଖନ୍ତୁ, ଆଜ୍ଞା ଆମେ କିଛି ତଥ୍ୟରୁ ଆମେ ଖବର ପାଇଲୁ ଯେ ଯେଉଁ କେନ୍ଦ୍ର ସରକାରର ନୀତି ଆୟୋଗର ଯେଉଁ କିଛି ଅର୍ଥ ଆସିଛି ସେ ଅର୍ଥ 7 ବ୍ଲକକୁ ଠିକ୍ ଭାବରେ ବଣ୍ଟାଯିବ, କିନ୍ତୁ ସେଇଠାରୁ ବାଦ ପଡ଼ିଯାଇଛୁ ଆମେ ଆରୁଦିର ବ୍ଲକ ଆଉ ନୂଆଗଡ଼ ବ୍ଲକ। ନୂଆଗଡ଼ ବ୍ଲକ ଆଉ ଆରୁଦିର ବ୍ଲକ କ'ଣ ଗଜପତି ଜିଲ୍ଲା ମେପ୍ରୁ କ'ଣ ବାହାରେ ଅଛି? ଆମେ କହିବାର କଥା ହେଲା ଯେ ଗଜପତି ଜିଲ୍ଲାର କେନ୍ଦ୍ରସ୍ଥଳୀ ହେଉଛି ଆରୁଦିଗିରି। ଏଠି ବିଭିନ୍ନ କୃଷକମାନଙ୍କର ଏଠି ବିଭିନ୍ନ ଚାଷ ଦେଖିବେ, ବିଭିନ୍ନ ଚାଷ ଦେଖିବେ ଏଠି, ମାନେ ଶିକ୍ଷା ମଧ୍ୟ ଅବସ୍ଥା ଖରାପ, ଏଠି ସ୍ୱାସ୍ଥ୍ୟର ଅବସ୍ଥା ଖରାପ, ସବୁବେଳେ ଆରୁଦିଗିରିକୁ 10,000 ଲୋକ ଉର୍ଦ୍ଧ ଏଠି ଡିପେଣ୍ଡ କରୁଛନ୍ତି, ଏଠାର ମେଡ଼ିକାଲକୁ ଡିପେଣ୍ଡ କରୁଛନ୍ତି। ତ ମୁଁ କହିବାର କାରଣ ହେଲା ଏ ଯେଉଁ ପାତରନ୍ତେ ନୀତି ଆପଣଙ୍କ ପ୍ରଶାସନିକ ଅଧିକାର ଦେଲା କିଏ? ଏଠି ଆରୁଦିର ବ୍ଲକ କ'ଣ ବିକାଶ ହେବା ନାଁରେ କ'ଣ ଗଜପତି ଜିଲ୍ଲାର କଥା ଅଛି? ସେଥିପାଇଁ ଆମେ ଆଜି ଆରୁଦିଗିରି ଯୁବଗୋଷ୍ଠୀ ସାଧାରଣ ବର୍ଗର ଲୋକ ଏକତ୍ରିତ ହୋଇ ବିଡ଼ିଓ ସାର୍କୁ ଗୋଟେ ଲିଖିତ ଅଭିଯୋଗ ଦେଇଛୁ, ଯଥାଶୀଘ୍ର ଆର ପଦକ୍ଷେପ ନିଅନ୍ତୁ, ସେ ଅର୍ଥକୁ କେମିତି ଆରୁଦିରେ କାର୍ଯ୍ୟକାରୀ ହେବ ସେ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣ ଯେଉଁ ପ୍ରଶାସନ ଅଧିକାରୀମାନେ ଯେଉଁ ଆରୁଦିରେ ମୁଖ୍ୟ ରାସ୍ତା ଧରିକି ଯାଉଛନ୍ତି କେମିତି ଯିବେ ସେ ଯୁବଗୋଷ୍ଠୀ ଆପଣଙ୍କୁ ଚେତାବନୀ ଦେଉ। ତ ଏ ବାବଦରେ ଆପଣ ଯାହା ଭାବୁଛନ୍ତି ଯେ ନୀତି ଆୟୋଗର ଯେଉଁ ଟଙ୍କା ଆସିଥିଲା ଏ ଦିଗରେ ଯେଉଁ କେଉଁମାନେ ଏହାକୁ ବଣ୍ଟନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଆପଣମାନଙ୍କୁ କାହିଁକି ପାତ୍ର ଅନ୍ତର କରାଯାଉଛି ବୋଲି ଭାବୁଛନ୍ତି, ଏଥିପାଇଁ କିଏ ଦାୟୀ? ମୁଁ ଖୋଲା କଥା କହିବାକୁ ଗଲେ ଘରର ମୁରବୀ ଯେମିତି ବାପା, ଘରର ଆମ ଜିଲ୍ଲାର ମୁରବୀ ହେଉଛି ଜିଲ୍ଲାପାଳ। ତ ଜିଲ୍ଲାପାଳ ଏଥିରେ ଜାଣିବା କଥା ଯେ ଆରୁଦିରି ବ୍ଲକ କ'ଣ, ନୂଆଗଡ଼ ବ୍ଲକ କ'ଣ, ସିଏ ସେଥିରେ କ'ଣ କରିଥିବେ? ଆଜି ଆମେ ଆରୁଦିର ଚେୟାରମ୍ୟାନ୍କୁ ମୋତେ ସକାଳ ଭେଟଘାଟ କରିଥିଲୁ ଲକ୍ଷ୍ମୀନାରାୟଣ ସବରକୁ, ତାଙ୍କୁ ବି ପ୍ରତିକାର ରଖିଲା ପରେ ସିଏ ବି କହିଲେ ମୁଁ ଆଶ୍ଚର୍ଯ୍ୟ ହେଉଛି ବୋଲି କହିଲେ। ତ ଦେଖନ୍ତୁ, ଇଏ ଥିଲା ଲୋକଙ୍କର ଅଭିଯୋଗ ଯେ ନୀତି ଆୟୋଗର ଯେଉଁ ଟଙ୍କା ଆସିଛି ଯାହାକୁ କି ନୂଆଗଡ଼ ବ୍ଲକ ଏବଂ ଉଦୟଗିରି ବ୍ଲକକୁ ସେମାନେ କୌଣସି କ୍ଷେତ୍ରରେ ଅବହେଳା କରିଛନ୍ତି ଏବଂ ଏଥିପାଇଁ ମାନ୍ୟବର ଜିଲ୍ଲାପାଳ ଗଜପତି ଜିଲ୍ଲାପାଳ ଦାୟୀ ବୋଲି ସେମାନେ ଅଭିଯୋଗ କରିଛନ୍ତି, ତେଣୁ ଆମେ ଏନେ ଆମ ସହିତ ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏ ଯେଉଁ ଅବସ୍ଥା ଏଥିପାଇଁ ଦାୟୀ କିଏ, ଆପଣମାନଙ୍କର ସମସ୍ୟା କ'ଣ ରହିଛି, ଆପଣଙ୍କୁ ଅବହେଳା କାହିଁକି କରାଯାଉଛି ବୋଲି ଆପଣମାନେ ଭାବୁଛନ୍ତି? ଦେଖନ୍ତୁ, ଗଜପତି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଠି ଅଧିକାଂଶ ଲୋକ ଅନୁମାନ ହିସାବରେ 60-70-80-90% ଲୋକ କୃଷି ଉପରେ ସେମାନେ ନିର୍ଭର କରନ୍ତି। ତ ନୀତି ଆୟୋଗର ଯେଉଁ ଆର୍ଥିକ ଅନୁଦାନ ଆସେ କେନ୍ଦ୍ରୀୟ ସଂସ୍ଥାରୁ ବା କେନ୍ଦ୍ରରୁ, ତ ସେଇଟା ଆମର ଏଇ କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ନିହାତି ଭାବରେ ବିନିଯୋଗ ହେବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା, 7 ବ୍ଲକ ମଧ୍ୟରୁ ରା ଉଦୟଗିରି ବ୍ଲକ ଏବଂ ନୂଆଗଡ଼ ବ୍ଲକ ଏଥିରୁ କେମିତି ବାଦ ପଡ଼ିଲେ? ଆମେ କେବଳ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ଜିଲ୍ଲାପାଳଙ୍କୁ, ଏ ଆରୁଦିଗିରି ଏବଂ ନୂଆଗଡ଼ ଏଇଟା କ'ଣ ଗଜପତି ଜିଲ୍ଲାରୁ ବାହାରି ଗଲା କି, ଯାହାଫଳରେ କି ଇଏ ଅନୁଦାନ ପାଇବାରୁ ବଞ୍ଚିତ ହେଲା? ତେଣୁକରି ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନକୁ ହିଁ ଏଥିପାଇଁ ଦାୟୀ କରିବୁ ଯେ ଆପଣଙ୍କର ଜାଣତରେ କି ଅଜଣାତରେ ଘଟଣା ଘଟିଛି ଆମେ ଜାଣିନୁ, କିନ୍ତୁ ଏତେ ଟଙ୍କା ଆସୁଛି, 11,60,00,000, 10,000 କିଛି କମ୍ ଟଙ୍କା ନୁହଁ, 7 ବ୍ଲକରେ ଆପଣ ସମାନ ଭାବରେ ବାଣ୍ଟିବା କଥା। ହଁ, କୌଣସି ବ୍ଲକରେ ଯଦି ଅଧିକ ପଞ୍ଚାୟତ ଅଛି ଆପଣ ସେଠି ଅଧିକ ଅନୁଦାନ ଦେଇପାରନ୍ତି, କିନ୍ତୁ ଆମର ଆରୁଦିଗିରି ବ୍ଲକ କିମ୍ବା ନୂଆଗଡ଼ ବ୍ଲକ ଏତେ ତ ଉନ୍ନତି ହୋଇଯାଇନି କୃଷିରେ କି ସ୍ୱାସ୍ଥ୍ୟରେ କି ଆପଣଙ୍କର ଶିକ୍ଷାରେ, ତ ଏଠି କାହିଁକି ଅନୁଦାନ ଦିଆଗଲା ନାହିଁ, ସେହି ପ୍ରଶ୍ନ ଆମେ ଆଜି ପଚାରୁଛୁ ଜିଲ୍ଲା ପ୍ରଶାସନକୁ। ଆଉ ଆମର ଅନୁରୋଧ ବି ରହିବ ଜିଲ୍ଲା ପ୍ରଶାସନକୁ, ଯେହେତୁ ସିଏ ହେଉଛନ୍ତି ଆମ ଜିଲ୍ଲାର ମୁରବୀ, ଆମେ ଗୋଟେ ବିନୀତ ଅନୁରୋଧ କରୁଛୁ ଯେ ଆମର ଏଇ ବ୍ଲକକୁ ମଧ୍ୟ ସିଏ ଅନୁଦାନ ଦିଅନ୍ତୁ, ଯାହାଫଳରେ କି ଏଇସବୁ ଜିନିଷ ଗୁଡ଼ାକର ଉନ୍ନତି ହୋଇପାରିବ, ଯଦି ନ ହୁଏ ତ ଆଗାମୀ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ ପଦକ୍ଷେପ ଗ୍ରହଣ କରିବେ? ଦେଖନ୍ତୁ, ଆମ ମାଧ୍ୟମରେ ଗୋଟେ ସାଧାରଣ ଜନତା ହିସାବରେ ଯାହା ଆମେ ପଦକ୍ଷେପ ନେଇପାରିବୁ, ଆମେ ତ କୌଣସି ପ୍ରକାର ସେ ଯେଉଁ ଆଇନକୁ ଭାଙ୍ଗିକିରି କୌଣସି କାମ କରିପାରିବୁନୁ,
ଆଇନ ମଧ୍ୟରେ ରହି ଯେଉଁ କାର୍ଯ୍ୟ କରିବା କଥା ଆମେ ସେଇ କାର୍ଯ୍ୟ କରିବୁ, ସମୟ ଆସିଲେ ଜିଲ୍ଲା ପ୍ରଶାସନ ସେଇଟା ଦେଖିବେ ନିଶ୍ଚିତ। ନିଶ୍ଚିତ ଭାବେ ଯାହା ଶୁଣିପାରୁଥିଲେ ଯେ ଯଦି ଏଇ ଖବର ଦେଖୁଥିବେ ମାନ୍ୟବର ଗଜପତି ଜିଲ୍ଲାପାଳ ଯେ ଲୋକଙ୍କର କେଉଁଭଳିଆ ଆକ୍ରୋଶ ଆଉ କେଉଁଭଳି ଭଳିଆ ଏକ ଯାହାକି ଜନ ଆନ୍ଦୋଳନର ଦାନା ବାନ୍ଧିବାକୁ ଲାଗିଲାଣି, ଯଦି ପ୍ରକୃତରେ ଜିଲ୍ଲାପାଳ ଏଇ ଖବରକୁ ଦେଖୁଥିବେ ଏବଂ ଏ ଖବରକୁ ଦେଖିବା ପରେ ହୁଏତ ଜିଲ୍ଲା ପ୍ରଶାସନ ଯଦି ନୂଆଗଡ଼ ବ୍ଲକ ଏବଂ ଆରୁଦିଗିରି ବ୍ଲକ ପାଇଁ ଯେଉଁ କେନ୍ଦ୍ରୀୟ ସରକାରଙ୍କର ଯେଉଁ ନୀତି ଆୟୋଗର ଯେଉଁ ଅର୍ଥ ରହିଛି ତାହାକୁ ହୁଏତ ଏଥିପ୍ରତି କିଛି ବିକାଶମୂଳକ କାର୍ଯ୍ୟରେ ସେମାନେ କିଛି ବିନିଯୋଗ କରିପାରିବେ କି, ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ଗଜପତି ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ଏ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଗଜପତି ଜିଲ୍ଲା ଆରୁଦିଗିରି ବ୍ଲକ ସମ୍ମୁଖରୁ ଶ୍ରୀହରି ପ୍ରଧାନ, ଅର୍ଗସ ନ୍ୟୁଜ।